24 ଫେବୃଆରୀ 2022ରୁ ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଛି ବିଶ୍ୱର ସର୍ବବୃହତ ରାଷ୍ଟ୍ର ରୁଷିଆ। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱାଧୀନ ନାଟୋ ସହ ସାମିଲ ହେବାକୁ 2021 ମସିହା ଡିସେମ୍ବର ମାସରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର୍ ଜେଲେନ୍ସ୍କି ଘୋଷଣା କରିବା ପରେ ଏଥିରୁ ନିବୃତ୍ତ ରହିବା ପାଇଁ ନାଟୋ ଏବଂ ୟୁକ୍ରେନ୍କୁ ବାରଣ କରିଥିଲା ରୁଷିଆ। ଏହାର କାରଣ ଥିଲା ୟୁକ୍ରେନ୍ ନାଟୋ ସହ ସାମିଲ ହେବା ଫଳରେ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟ ୟୁକ୍ରେନ୍ ମଧ୍ୟ ଦେଇ ରୁଷିଆ ସୀମାରେ ପହଞ୍ଚିଯିବେ, ଯାହାକି ରୁଷିଆର ସାର୍ବଭୌମତ୍ୱ ପ୍ରତି ସାଂଘାତିକ ବିପଦ ସୃଷ୍ଟି କରିବ। ନାଟୋ ଏବଂ ୟୁକ୍ରେନ୍ ନିଜ ନିଜ ନିଷ୍ପତ୍ତିରେ ଅଟଳ ରହିବାର ପରିଣାମ ସ୍ୱରୂପ 24 ଫେବୃଆରୀ 2022ରେ ୟୁକ୍ରେନ୍ ଆକ୍ରମଣ କଲା ରୁଷ। ରୁଷର ପ୍ରଚଣ୍ଡ ଆକ୍ରମଣକୁ ମୁକାବିଲା କରିନପାରି ନାଟୋ ଏବଂ ଅନ୍ୟ ଦେଶମାନଙ୍କର ସାମରିକ ସହାୟତା ଚାହିଁଥିଲା ୟୁକ୍ରେନ୍। ମାତ୍ର ୟୁକ୍ରେନ୍ ରୁଷ ବିବାଦରେ କୌଣସି ବାହ୍ୟ ଦେଶ ହସ୍ତକ୍ଷେପ କଲେ ଭୟଙ୍କର ପରିଣାମ ଭୋଗିବ ବୋଲି ରୁଷ ଚେତାବନୀ ଦେବାରୁ ୟୁକ୍ରେନ୍କୁ କେହି ସହାୟତା ଦେଲେ ନାହିଁ। ଶେଷରେ କୌଣସି ଉପାୟ ନ ପାଇ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର୍ ଜେଲେନ୍ସ୍କି ରୁଷିଆ ସହିତ ଶାନ୍ତି ଆଲୋଚନା ପୂର୍ବକ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଲେ। କିନ୍ତୁ ଏହି ଶାନ୍ତି ଆଲୋଚନାରେ କୌଣସି ନିଷ୍କର୍ଷ ନ ବାହାରିବାରୁ ୟୁକ୍ରେନ୍ର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ତେବେ ଏଭଳି ସ୍ଥିତିରେ ୟୁକ୍ରେନ୍କୁ କେବଳ ଜଣେ ହିଁ ବ୍ୟକ୍ତି ରୁଷ କବଳରୁ ରକ୍ଷା କରିପାରିବେ। ସେ ହେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର୍ ଜେଲେନ୍ସ୍କି। ନିଜର ଅହଙ୍କାର ତ୍ୟାଗ ପୂର୍ବକ ଯଦି ସେ ରୁଷିଆର ସମସ୍ତ ସର୍ତ୍ତକୁ ମାନି ନିଅନ୍ତି, ତେବେ ଗୋଟିଏ ମୁହୂର୍ତ୍ତରେ ହିଁ ୟୁକ୍ରେନ୍ ରୁଷ ସଙ୍କଟ ଟଳିଯିବ ବୋଲି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ କହିଛନ୍ତି। ତେବେ ଆସନ୍ତୁ ଜାଣିବା ରୁଷର ସେହି ସର୍ତ୍ତଗୁଡ଼ିକ ବିଷୟରେ। ସର୍ତ୍ତ ନମ୍ବର 1, ୟୁକ୍ରେନ୍ ତା'ର ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ସର୍ତ୍ତ ନମ୍ବର 2, ସମସ୍ତ ରାଷ୍ଟ୍ର ପ୍ରତି ନିରପେକ୍ଷ ରହିବା ପାଇଁ ଏହାର ସମ୍ବିଧାନ ସଂଶୋଧନ କରୁ। ସର୍ତ୍ତ ନମ୍ବର 3, କ୍ରିମିଆ ଉପରେ ରୁଷିଆର ସାର୍ବଭୌମତ୍ୱକୁ ସ୍ୱୀକାର କରୁ। ସର୍ତ୍ତ ନମ୍ବର 4, ଡୋନେତ୍ସ୍କ ଏବଂ ଲୁଗାନ୍ସ୍କକୁ ସ୍ୱାଧୀନ ଗଣତନ୍ତ୍ର ରାଷ୍ଟ୍ର ଭାବେ ମାନ୍ୟତା ଦେଉ। ସର୍ତ୍ତ ନମ୍ବର 5, ନାଟୋରେ ସାମିଲ ନ ହେବା ପାଇଁ ୟୁକ୍ରେନ୍ ଲିଖିତ ଆକାରରେ ରୁଷିଆକୁ ପ୍ରତିଶ୍ରୁତି ଦେଉ। ଏହି 5ଟି ସର୍ତ୍ତ ବ୍ୟତୀତ ୟୁକ୍ରେନ୍କୁ ଭବିଷ୍ୟତରେ ନାଟୋ ସହ ନ ମିଶାଇବାକୁ ନାଟୋଠାରୁ ମଧ୍ୟ ଏକ ଲିଖିତ ପ୍ରତିଶ୍ରୁତି ଦାବି କରିଛି ରୁଷିଆ। ନିଶ୍ଚୟ ଭାବେ ଆମେ ଆଶା କରିବୁ ଯେ ରୁଷ ୟୁକ୍ରେନ୍ ସଙ୍କଟରେ ଖୁବ୍ ଶୀଘ୍ର ଯବନିକା ପଡ଼ୁ ଏବଂ ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେଉ। ଜୟ ଜଗନ୍ନାଥ।